ସମସ୍ତଙ୍କୁ ସୁପ୍ରଭାତ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେମ ନମସ୍କାର ଜଣାଉଅଛି। ଏ ପ୍ରଭାତ ସମୟରେ ଲାଇଭ୍ ପାଥ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଅଛି ଏବଂ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛି, ପ୍ରଭାତ ସମୟରେ ଆପଣମାନଙ୍କୁ ସମ୍ମୁଖରେ ବାକ୍ୟ ରଖିବା ନିମନ୍ତେ ଏବଂ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଏ ପ୍ରଭାତ ସମୟରେ ଆପଣମାନଙ୍କ ସମ୍ମୁଖରେ ସୁଯୋଗ ପାଇଛି ପ୍ରଭୁଙ୍କର ବାକ୍ୟ ରଖିବା ନିମନ୍ତେ ଏହି ମର୍ଣ୍ଣିଂ ଡିଭୋସନରେ। ଆସନ୍ତୁ ଆମମାନେ ଗୋଟେ ବାକ୍ୟ ଦେଖିବା। ହିତୋପଦେଶ ତାର 8 ଅଧ୍ୟାୟ 35 ପଦ। ହିତୋପଦେଶ 8 ଅଧ୍ୟାୟ ତାର 35 ପଦ। ଯେହେତୁ ଯେ ମୋତେ ପାଏ ସେ ଜୀବନ ପାଏ ଏବଂ ସଦାପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ହେବ। ପ୍ରଭୁ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯେହେତୁ ଯେ ମୋତେ ପାଏ ସେ ଜୀବନ ପାଏ। ଆପଣମାନଙ୍କୁ ଜୀବନ ଦରକାର କି? ପ୍ରତ୍ୟେକ ମନୁଷ୍ୟଙ୍କୁ ବଞ୍ଚିବାକୁ ଇଚ୍ଛା, ସମସ୍ତଙ୍କୁ ଜୀବନ ଦରକାର। ତ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯେହେତୁ ଯେ ମୋତେ ପାଏ, ଯେହେତୁ ଯେ ପ୍ରଭୁଙ୍କୁ ପାଏ ସେ ଜୀବନ ପାଏ, ଯେ ଯୀଶୁଙ୍କୁ ପାଏ ସେ ଜୀବନ ପାଏ, ଯେ ଯୀଶୁଙ୍କୁ ପାଏ ସେ ଉଦ୍ଧାର ପାଏ, ଯେ ଯୀଶୁଙ୍କୁ ପାଏ ସେ ମୁକ୍ତି ପାଏ, ଯେ ଯୀଶୁଙ୍କୁ ପାଏ ସେ ପରିତ୍ରାଣ ପାଏ, ଯେ ଯୀଶୁଙ୍କୁ ପାଏ ସେ ରକ୍ଷା ହୁଏ, ଯେ ଯୀଶୁଙ୍କୁ ପାଏ ସେ ଜୀବନ ପାଏ। କାରଣ ଏଠାରେ ଲେଖାଯାଇଛି, ଯେହେତୁ ଯେ ମୋତେ ପାଏ ସେ ଜୀବନ ପାଏ ଏବଂ ସଦାପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ହେବ। ସେ ବ୍ୟକ୍ତି ସଦାପ୍ରଭୁଙ୍କ ଠାରୁ ଅନୁଗ୍ରହ ପ୍ରାପ୍ତ ହେବ, ଅନୁଗ୍ରହ ସେ ପାଇବ। ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ ଏ ପ୍ରଭାତ ସମୟରେ, ଯେ ଯୀଶୁଙ୍କୁ ପାଏ ସେ ଜୀବନ ପାଏ, ଯେ ଯୀଶୁଙ୍କୁ ପାଏ ସେ ଶାନ୍ତି ପାଏ, ଯେ ଯୀଶୁଙ୍କୁ ପାଏ ସେ ମୁକ୍ତି ପାଏ, ଯେ ଯୀଶୁଙ୍କୁ ପାଏ ସେ ତ୍ରାଣ ପାଏ, ପରିତ୍ରାଣ ପାଏ, ଯେ ଯୀଶୁଙ୍କୁ ପାଏ ସେ ରକ୍ଷା ପାଏ। ଏହି ହିତୋପଦେଶ ପୁସ୍ତକରେ ଆମମାନେ ଦେଖୁଛୁ ଏ ବାକ୍ୟରେ, ଯେହେତୁ ଯେ ମୋତେ ପାଏ ସେ ଜୀବନ ପାଏ। ଆଉ ଗୋଟେ ପୁସ୍ତକରେ ଲେଖାଯାଇଛି, ଯିଶାଇୟ ପୁସ୍ତକରେ 55ର 3 ପଦରେ ଲେଖାଯାଇଛି, କର୍ଣ୍ଣ ଡେର ଓ ଆମ୍ଭ ନିକଟକୁ ଆସ, ଶୁଣ, ତହିଁରେ ତୁମ୍ଭମାନଙ୍କର ପ୍ରାଣ ବଞ୍ଚିବ। ପୁଣି ଆମ୍ଭେ ତୁମ୍ଭମାନଙ୍କ ସହିତ ଏକ ନିତ୍ୟସ୍ଥାୟୀ ନିୟମ, ଅର୍ଥାତ୍ ଦାଉଦଙ୍କ ପ୍ରତି ନିଶ୍ଚିତ ଦୟା ସ୍ଥିର କରିବା। ପ୍ରଭୁ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଗୋଟିଏ ପଦ ସ୍ଥାନରେ ଯାହା ଲେଖାଯାଇଛି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କର୍ଣ୍ଣ ଡେର ଓ ଆମ୍ଭ ନିକଟକୁ ଆସ, ଶୁଣ, ତହିଁରେ ତୁମ୍ଭମାନଙ୍କର ପ୍ରାଣ ବଞ୍ଚିବ। କର୍ଣ୍ଣ ଡେର, କ'ଣ କର୍ଣ୍ଣ ଡେରିବି? ଓ ଆମ୍ଭ ନିକଟକୁ ଆସ, କାହା ପାଖକୁ ଆସିବେ? ପରମେଶ୍ୱରଙ୍କର ବାକ୍ୟ ଶୁଣିବାରେ ଆପଣମାନେ ଆପଣଙ୍କର କର୍ଣ୍ଣକୁ ଡେରନ୍ତୁ, ପରମେଶ୍ୱରଙ୍କର ବାକ୍ୟକୁ ଶୁଣନ୍ତୁ, ଶୁଣିଲା ପରେ ବୁଝନ୍ତୁ, ବୁଝିଲା ପରେ ତାହା ବୁଝିକି ଆପଣମାନେ ଗ୍ରହଣ କରନ୍ତୁ। କାରଣ କର୍ଣ୍ଣ ଡେରି ଶୁଣ ଓ ଆମ୍ଭ ନିକଟକୁ ଆସ। ପରମେଶ୍ୱର କହୁଛନ୍ତି, ଆମ୍ଭ ନିକଟକୁ ଆସ, ଶୁଣ, ତହିଁରେ ତୁମ୍ଭମାନଙ୍କର ପ୍ରାଣ ବଞ୍ଚିବ। କର୍ଣ୍ଣ ଡେରିକି ଆମମାନେ ପରମେଶ୍ୱରଙ୍କର ବାକ୍ୟ ଶୁଣିବା ଏବଂ ପରମେଶ୍ୱରଙ୍କ ଠାରେ ଯଦି ଯିବା, ତାହେଲେ ଆମ୍ଭମାନଙ୍କର ପ୍ରାଣ ବଞ୍ଚିବ। ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ମାନବ ଜାତି ସମସ୍ତଙ୍କର ପ୍ରାଣ ବଞ୍ଚିବାକୁ ଇଚ୍ଛା କରନ୍ତି। ସମସ୍ତେ ବଞ୍ଚିବାକୁ ଇଚ୍ଛା କରନ୍ତି, ସମସ୍ତେ ସୁରକ୍ଷିତ ହୋଇ ରହିବା ପାଇଁ ଇଚ୍ଛା କରନ୍ତି। ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ପ୍ରତ୍ୟେକ ମନୁଷ୍ୟମାନଙ୍କର ପ୍ରାଣ ବଞ୍ଚିବା ପାଇଁ ହେଲେ ପରମେଶ୍ୱରଙ୍କ ଠାରେ ଯିବାକୁ ପଡ଼ିବ। ତ ଏଇ ବାକ୍ୟରେ ଲେଖାଯାଇଛି, କର୍ଣ୍ଣ ଡେର ଓ ଆମ୍ଭ ନିକଟକୁ ଆସ, ଶୁଣ, ତହିଁରେ ତୁମମାନଙ୍କର ପ୍ରାଣ ବଞ୍ଚିବ। ପ୍ରିୟର ମଣ୍ଡଳୀ, ପ୍ରିୟର ଲୋକମାନେ, ପ୍ରଭୁଙ୍କର ଲୋକମାନେ, ଆପଣମାନଙ୍କ ସମ୍ମୁଖରେ ମୁଁ ଏଇ ବାକ୍ୟ ରଖୁଅଛି। ଯଦି ଆପଣମାନଙ୍କର ପ୍ରାଣ ବଞ୍ଚିବାର ଅଛି, ତାହେଲେ ପ୍ରଭୁଙ୍କର ବାକ୍ୟକୁ ଶୁଣନ୍ତୁ, ଗ୍ରହଣ କରନ୍ତୁ, ପ୍ରଭୁଙ୍କ ଠାରେ ଆସନ୍ତୁ ଆଉ ଆପଣମାନଙ୍କର ପ୍ରାଣ ବଞ୍ଚିବ। ଆପଣମାନଙ୍କୁ ସେଇ ପରମେଶ୍ୱର ବଞ୍ଚାଇବେ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ନିଜେ କହିଛନ୍ତି, ମୁଁ ପୁନରୁତ୍ଥାନ ଜୀବନ, ଯେ ମୋ ଠାରେ ବିଶ୍ୱାସ କରେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ। ଯୀଶୁ ନିଜେ କହିଛନ୍ତି, ମୁଁ ପୁନରୁତ୍ଥାନ ଓ ମୁଁ ଜୀବନ, ଯେ ମୋ ଠାରେ ବିଶ୍ୱାସ କରେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ। ଏ ବଞ୍ଚିବା ପାଇଁ ଆମେ ସମସ୍ତେ ତରସୁଛୁ। ଆମମାନେ ବଞ୍ଚିବା ପାଇଁ ଖୋଜି ବୁଲୁଛୁ କିପରି ଭାବରେ ଆମମାନେ ଆଜି ବଞ୍ଚିବା ବୋଲି। ତେବେ ପରମେଶ୍ୱରଙ୍କର ବାକ୍ୟକୁ କର୍ଣ୍ଣ ଡେରି ଶୁଣିବା ଆଉ ପରମେଶ୍ୱରଙ୍କ ଠାରେ ଆସିବା, ତାହା ହେଲେ ସେହି ପରମେଶ୍ୱର କ'ଣ କରିବେ? ଆମ୍ଭମାନଙ୍କର ପ୍ରାଣକୁ ସେ ବଞ୍ଚାଇବେ। ସେଥିପାଇଁ ମୁଁ ପ୍ରଥମରେ କହିଲି, ଯେହେତୁ ଯେ ମୋତେ ପାଏ ସେ ଜୀବନ ପାଏ। ଜୀବନ ପାଇବା ପାଇଁ, ପ୍ରାଣ ବଞ୍ଚିବା ପାଇଁ ଆମ୍ଭେମାନେ ପରମେଶ୍ୱରଙ୍କ ପାଖକୁ ଯିବା। ପ୍ରଭୁ ଏ ବାକ୍ୟ ଦେଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।